ପିଲାଙ୍କ ଭବିଷ୍ୟତ ସହିତ ଚାଲିଛି ଖେଳ। ମାସେ ହେଲାଣି ଅଙ୍ଗନବାଡ଼ିରେ ପଡ଼ିଛି ତାଲା। ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। ଅଙ୍ଗନବାଡ଼ି ଘର ସାମ୍ନାରେ ରହିଛି ଘର ତିଆରି ପଟା। ହେଲେ କୁନି କୁନି ଛାତ୍ରଛାତ୍ରୀ ପଢ଼ୁଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ବାରଣ୍ଡାରେ। ସେହିଠାରେ ଚାଲିଛି କୁନି ଶିଶୁଙ୍କ ଭବିଷ୍ୟତ ତିଆରି। ଆମେ କହୁଛୁ ଉଦଳ ବ୍ଲକ କୁଟଲିଂ ଅଙ୍ଗନବାଡ଼ି କଥା। ଏହି ଅଙ୍ଗନବାଡ଼ିରେ 25ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ତତ୍ସହିତ ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ ମଧ୍ୟ ଏହି ଅଙ୍ଗନବାଡ଼ି ଉପରେ ନିର୍ଭର କରନ୍ତି। ହେଲେ ଅଙ୍ଗନବାଡ଼ିରେ ନିଯୁକ୍ତି ପରେ ଏହି ଗ୍ରାମରେ ଦେଖାଦେଇଛି ବିବାଦ। ଜଣେ ଯୁବତୀଙ୍କୁ ଅଙ୍ଗନବାଡ଼ି ହେଲ୍ପର ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଏହାକୁ ବିରୋଧ କରି ଆଜକୁ ଏକ ମାସ ହେବ ଏହି ଅଙ୍ଗନବାଡ଼ିରେ ତାଲା ପକାଇ ଦେଇଛନ୍ତି ଗ୍ରାମର କିଛି ଗୋଷ୍ଠୀ, ଯାହାଫଳରେ ବର୍ତ୍ତମାନର ଅଙ୍ଗନବାଡ଼ି କର୍ମୀଙ୍କ ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଅଧା ତିଆରି ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କ ଆବାସ ଯୋଜନା ଘରେ ପିଲାଙ୍କ ପାଠପଢ଼ା ଚାଲିଥିବା ବେଳେ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। ଏପରି ଅବସ୍ଥାରେ ପିଲାମାନଙ୍କୁ ମିଳିବାକୁ ଥିବା ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବାଢ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ିରେ ତାଲା ପକାଇଦେବା ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ହେବା ବାବଦରେ କର୍ମୀ ସିଡିପିଓ ଏବଂ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ବରଂ ଏହିପରି ନିଜ ବାରଣ୍ଡାରେ ଅଙ୍ଗନବାଡ଼ି ଚଳାଇବାକୁ କହିଛନ୍ତି ଉପସ୍ଥିତ ଅଧିକାରୀ। ସାର୍, ଏଇଠି ଯେଉଁ ଆମର ହେଲ୍ପର ପୁରୁଣା ହେଲ୍ପର ଥିଲେ, ସିଏ ରିଟାୟାର୍ଡ ହେଲା ପରେ ନୂଆ ହେଲ୍ପରର ଯେଉଁ ସିଲେକ୍ସନ୍ ହେଲା, ଆଉ ସେଥିରେ ଝିଅ ପିଲାଟା ସିଲେକ୍ସନ୍ ହେଇଛି ବୋଲି ଗାଁ ଲୋକ ଅସନ୍ତୁଷ୍ଟ ହେଇକି ଅଙ୍ଗନବାଡ଼ି ବନ୍ଦ କରିଦେଇଛନ୍ତି, ଚାବି ଲଗାଇ ଦେଇଛନ୍ତି। ୟା ବାରଣ୍ଡା ତା ବାରଣ୍ଡା ଏମିତି ବାରଣ୍ଡାରେ ନେଇକି ବସେଇକି ରୋଷେଇ କରିକି ଖୋଉଛୁ। ଆମ ଘର ହେଲା ଅଙ୍ଗନବାଡ଼ି ସାମ୍ନାରେ, ଆଉ ସେମାନେ ଚାବି ପକାଇ ଦେଇଛନ୍ତି, ଯାହାଫଳରେ କି ଚାବି ଖୋଲିନା ଦିଦି ଯିବେ ପାଠପଢ଼ା ହେବ। ସେମାନେ ତାଙ୍କର ନିଜ ଛଅ ଇଚ୍ଛାର ସେମାନେ କରୁଛନ୍ତି ଯାତ୍ରା। ଆଉ ଏ ବାବଦରେ ନିରବ ରହିଛନ୍ତି ଉଦଳାସୀ ଡିପିଓ। ତେଣୁ ତୁରନ୍ତ ଏହାର ସମାଧାନ କରି ଅଙ୍ଗନବାଡ଼ି ଖୋଲିବାକୁ ଦାବି କରାଯାଇଛି। ପୁନର୍ ତ ସେତେବେଳେ ଥିଲା ମୂର୍ଖ ଲୋକ ଚାକିରି କରୁଥିଲେ, ଏବେ ତ ସବୁ ପାଠପଢ଼ା ହିଁ କରୁଛନ୍ତି। ଏହାର ତ ପାଠପଢ଼ା ନେଇକି ସେ ଚାକିରି ପାଇଛି, ବରତ ଝିଅ ହଉ କି ଝିଆ ହଉ, କିନ୍ତୁ ସିଏ ଝିଅ ନା ଗାଁର, ବର୍ତ୍ତମାନ ପଢ଼ା ହେଉଛି ଆମ ଦିଦି ଘରେ, ଦିଦି ଘର ଯେଉଁଠି ସେଠି। ଏସବୁ ପରେ କୁନି କୁନି ଶିଶୁଙ୍କ ଅଧିକାର ଛଡ଼ାଇ ନେବାକୁ ଏହି ଗ୍ରାମବାସୀଙ୍କୁ ଅଧିକାର ଦେଲା କି? ସବୁ ଜାଣି ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ନ ନେବା ନିଶ୍ଚିନ୍ତ ଚିନ୍ତାଜନକ। ତେବେ କେବେ ଅଙ୍ଗନବାଡ଼ି ଚାଲୁଛି ତାହା ଦେଖିବାକୁ ବାକି ଥିଲା। ଏହା ହେଉଛି ଉଦଳା ବ୍ଲକର କୋଟଲିଂ ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ବିବାଦ ଯୋଗୁଁ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାବି ପକାଇ ଦେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଯୋଜନା ତା ବାଟବଣା ହେଇଛି ନିଶ୍ଚିତ ଭାବରେ, ତ ଛୋଟ ଛୋଟ ପିଲାମାନେ ମାନେ ଆ ବାରଣ୍ଡାରେ, ଆ ଘରେ ତା ଘରେ ତା ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଏବଂ ଭଜନ କରୁଛନ୍ତି ଏ ଦୃଶ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ଜଣାଥିଲେ ମଧ୍ୟ, ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ, ପ୍ରଶାସନ ଏ ବାବଦରେ କେବଳ ପାଇ ମଧ୍ୟ ଅଜଣା ଭଳି ସେ ଶୋଇ ରହିଛି। ଉଦୟର ସନ୍ତୋଷ କୁମାର ବାଛିନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।